कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। शिव पुराण। बरलाभ करी त्रिपुरासुर जयलाभ करिबा। सर्व ऋषि गण शुणी धाता श्रुतवाणी कृतकृत्य होइन से बोइले कपुणी। कुह देव कथा एक आम्भଙ୍କୁ बुझाई निर्गुण निर्लेप जेउ जगत गोसाई। से किंपा रूप धारण करी ब्रह्मांड रे जन्म लभिले कुह केउ कारण रे। ताहा शुणिले आम्भर मन हेब तोष ए भव संसारु मुक्त होइबु अवश्य। एहा शुणि धाता सुत आनंद होइले शिवଙ୍କୁ मन ମଧ୍ୟରେ सुमरणा कले। शुण सर्व ऋषि गण एकाग्र चित्तरे पाप ताप धौत होई जीव शिवपुरे। त्रिपुरा नामरे थिला एकई असुर जात होई संसार रे हेला बलियार। दिने विचारिला मन मध्ये से दयित किपरि 14 पुर हेब मो आयत। देवଙ୍କୁ स्वर्गरु जेबे करिबि मु दूर तेबे जाई मन मोर होइब सुस्थिर। एमंत विचारी पूर्व मुख होई गला पूर्व अंचल रे जाई प्रवेश होइला। शुचिमंत होइन से पूर्व मुखे बसी ब्रह्मांक चरण ध्यान कला हर्निशी। जलपाने बंचिला से 10 संवत्सर तही परे पुणी जलपान कला दूर। ऊर्ध्वमुख होइन से पवन आहारे 10 वर्ष छिड़ा हेला पाद गोटी करे। पंचाग्निर ताप सही पुणी ग्रीष्म काले हिम काले कटाइला बुड़ी शीत जले। वर्षा ऋतु समय रे गिरी शिखे बसी ब्रह्मांक चरण ध्यान कला हर्निशी। एही नियम रे गत हेला केते काल ब्रह्मा को न पाई दैत्य मन रे विकल। तहु वृक्ष डाले पाद छंदी महाबली अधमुखे ओहଳିला तले अग्नि जाली। धूमपान करी न से होई अधमुख अजपा जपिला अंगे से ही घोर दुख। दुष्कर तपस्या से जे कला अबहेळे निज अंगु मांस काटी पकाए अनळे। विविध प्रकारे करी ब्रह्मांकर स्तुति विचारई त्रिपुरे मुहे भी अधिपति। नहिले देह निश्चय करी विनाश विधाता को लागू एही ब्रह्म हत्या दोष। एपरि करन्ते घोर तप दिनु दिन ब्रह्मांकर बेनी जानू हेला कंपमान। ध्यान रे जानिले ब्रह्मा त्रिपुरार तप अति उग्र हेतु लोके लभंती संताप। एमंत चिंती से तहु मराळ रे बसी उदय पर्वत शिखे प्रवेशिले आसी।
बोलନ୍ତି ତ୍ରିପୁରା ତୁହ ମାଗି ଘେନ ବର। ସନ୍ତୁଷ୍ଟ ହୋଇଲୁ ଆମ୍ଭେ ତପରେ ତୋହର। ବ୍ରହ୍ମାଣ୍ଡ ଈଶ୍ୱର ଆମ୍ଭେ ଅଟୁ ପିତାମହ। କେଉଁ ବରେ ଇଚ୍ଛା ତୋର ତାହା ଦେବୁ କହ। ବ୍ରହ୍ମାଙ୍କ ମୁଖରୁ ଦୈତ୍ୟ ଏ ବଚନ ଶୁଣି। କହିଲା ମସ୍ତକ ପରେ ଯୋଡ଼ିବେନି ପାଣି। ଯେବେ ଧାତା ମୋହ ଠାରେ ହୋଇଲେ ପ୍ରସନ୍ନ। ତିନି ପୁରେ ନ ହୋଇବ କେ ମୋତେ ସମାନ। ଇନ୍ଦ୍ର ଆଦି 10 ଦିଗପାଳ ନାଗ ନର। କେଶମ ନହିବେ ଜିଣିବି ମୁଁ ଚରାଚର। ତ୍ରିପୁର ବିଜୟୀ ମୁଁ ଯେ ହେବି ତବାଜ୍ଞାରେ। ଶ୍ରୀ ବିଷ୍ଣୁଙ୍କୁ ଆଦି ଜୟ କରିବି ସମରେ। ମୋ ତୁଲରେ କେହି ଜଣେ ନ ହୋଇବେ ସମ। ତିନି ପୁର ମଧ୍ୟେ ଖ୍ୟାତ ହେବ ମୋର ନାମ। ତ୍ରିଭୁବନ ଯେ ଭେଦିବ ବିନ୍ଧି ଏକ ବାଣ। ତାର ହସ୍ତରେ ମୋହର ହୋଇବ ମରଣ। କହନ୍ତି ହେ ମହାମୁନି ଦୈତ୍ୟର ଏ ବାଣୀ। ଶୁଣି ହେଉ ବୋଲି କହିଗଲେ କୁଶ ପାଣି। ତଦନ୍ତେ ତ୍ରିପୁରାସୁର ନିଜ ପୁରେ ଗଲା। ସମସ୍ତ ଦୈତ୍ୟଙ୍କୁ ଯାହା କଲା ତା କହିଲା। ଶୁଣି ନିଶାଚର ଗଣ ହେଲେ ଅତି ଦୋଷ। ଏଥୁ ଅନନ୍ତରେ ସର୍ବେ ଶୁଣ ଦିବ୍ୟ ରସ। ଜିଣିଲା ତ୍ରିପୁର ସୈନ୍ୟ ସାଜି ମଧ୍ୟପୁର। ଖଟିଲେ ତା ପାଦ ତଳେ ସବୁ ନରେଶ୍ୱର। ଧନ ଭଣ୍ଡାରାଦି ଯେତେ କଲା ସବୁ ଠୁଳ। ପୁଣି ସଙ୍ଗେ ସୈନ୍ୟ ନେଇ ଜିଣିଲା ପାତାଳ। ସକଳ ନାଗଙ୍କୁ ନିଜ ଆୟତରେ ରଖି। ଆଣିଲା ବହୁତ ରତ୍ନ ଉପ୍ରଧ ଉପେକ୍ଷି। ତଦନ୍ତେ ସ୍ୱର୍ଗକୁ ଦୈତ୍ୟ କଲା କଟକାଇ। ଚଳିଲେ ଅସୁର ବଳ ମହାକୋପୀ ହୋଇ। ଢୋଲ ଦମାଟ ମକାଦି ବାଜେ ବାଦ୍ୟମାନ। ତା ଜାଣିଲେ ସ୍ୱର୍ଗପୁରେ ଥାଇ ଦେବଗଣ। ସୁଧର୍ମା ସଭାର ମଧ୍ୟେ ସର୍ବେ ଛନ୍ତି ବସି। ଏହି ସମୟେ ଡଗର ପ୍ରବେଶିଲା ଆସି। କହିଲା ମସ୍ତକ ପରେ ଯୋଡ଼ିବେନି କର। ସ୍ୱର୍ଗକୁ ଆସୁଛି ଦେବ ତ୍ରିପୁରା ଅସୁର। ତା ସଙ୍ଗେ ଆସୁଛନ୍ତି ସୈନ୍ୟମାନେ ଅପ୍ରମିତ। ନିର୍ଧୂମ ନଳ ପରି ଦିଶେ ତେଜବନ୍ତ। ଚାର ମୁଖ ଏ ବଚନ ଶୁଣି ପୁରନ୍ଦର। ବୋଇଲେ ସତରେ ସଜ ହୁଅ ସର୍ବସୁର। ଅସୁର ବଳକୁ ଆଜି କରିବି ନିପାତ। ଏତେ କହି ସଚିପତି ଉଠିଲେ ତୋରିତ। ଐରାବତ ଗଜ କନ୍ଧେ ବିଜେ କଲେ ଯାଇ। ବାହାରିଲେ ଦିଗପାଳେ ବାହନ ଆରୋହୀ। ମହିଷ ବାହନେ ବିଜେ ହୋଇ ନାଶ କର। କାଳଦଣ୍ଡ ଦିଶେ ତାଙ୍କ କରେ ଭୟଙ୍କର। ମେଷ ବାହନର ପୃଷ୍ଠେ ବିଜେ ବୈଶ୍ୱାନର। କର ପୁଟେ ଶୋଭା ପାଏ ଅମୋଘ ମୁଦ୍ଗର। ଶାର୍ଦୂଳ ବାହନ ଚଢ଼ି ବିଜୟ ନୈଋତ। କରେ ଧରିଛନ୍ତି ସେହୁ ଅତି ତୀକ୍ଷ୍ଣ କୁନ୍ତ। ମକର ବାହନ ପୃଷ୍ଠେ ବିଜେ ଜଳପତି। ଶ୍ରୀଭୁଜେ ଅମୋହ ପାଶ ବିରାଜଇ ଜ୍ୟୋତି। ପବନ ଅଇଲେ ମୃଗ ଚଢ଼ି କୋପ ମନେ। କୁବେର ଆସନ୍ତି ବସି ପୁଷ୍ପକ ବିମାନେ।
ରତ୍ନାବଳୀ ଗଦା ଶହେ ଭୁଜରେ ତାଙ୍କର, ଏକ ଚକ୍ର ରଥ ବିଜେ କଲେ ଦିନକର। ଜ୍ୟୋତିର୍ମୟ ଚକ୍ରକୁ ସେ ଧରିଥିଲେ ଜାଣ, ଚନ୍ଦ୍ର ଧରିଥିଲେ ଖଡ୍ଗ ନାମେ ପଞ୍ଚବାଣ। ଅଙ୍ଗାର ପନଗ ନିଜ ଗନ୍ଧର୍ବଙ୍କ ତୁଲେ, ଆୟୁଧ ମାନଙ୍କୁ ଘେନି ଯୁଦ୍ଧେ ବାହାରିଲେ। କିନ୍ନର ସାଧକ ଗଣ ସିଦ୍ଧ ବିଦ୍ୟାଧର, ବିଶ୍ୱକର୍ମା ସହିତେ ଯେ ଅଶ୍ୱିନୀ କୁମାର। ଗୁହ୍ୟକ ଚାରଣ ବିଚାରିଣ ପିତୃଗଣ, ଯୁଦ୍ଧ କରିବାକୁ ସର୍ବେ ଅଇଲେ ତକ୍ଷଣ। ବାଜଇ ଦୁନ୍ଦୁଭି ଟମକ ଯେ ବୀର ବାଜା, ସସର୍ବେ ବିଜୟ କଲେ ସ୍ୱର୍ଗପୁର ରାଜା। ଦେବତା ଅସୁର ବଳ ହୋଇ ଭେଟା ଭେଟି, ବିବିଧ ଆୟୁଧ ଧରି ହେଲେ ପିଟା ପିଟି। ଛେଲ ଚକ୍ର କୁନ୍ତ ଆଦି ନାନା ଅସ୍ତ୍ର ତୋଳି, ମାରନ୍ତି ଏକକୁ ଆରେ ସେ ଆଗରେ ବଳି। ବାଜିଲା ସମର ଗୋଳ ବେଳୁ ବେଳ ଟାଣ, ଜଳଧାରା ସଦୃଶରେ ବରସନ୍ତି ବାଣ। ଏକମୁଖ ହୋଇଣ ଯେ ଅଭିମାନ ଘେନି, ଯୁଝନ୍ତି ଦେବତା ଗଣ ଇନ୍ଦ୍ର ଆଜ୍ଞା ମାନି। ଭାଜିଲେ ଅସୁର ବଳ ନ ପାରିଲେ ରହି, ଗୋଡ଼ାଇ ମାରନ୍ତି ଦେବଗଣ କ୍ରୋଧ ହୋଇ। ଗରିଷ୍ଠ ଦଇତେ ଡାକ ଦିଅନ୍ତି ରହ ରହ, ଆମ୍ଭେ ଥାଉଁ ଥାଉଁ କିମ୍ପା ଭୟରେ ପଳାଅ। ଏତେ କହି ସୈନ୍ୟ ପାଳେ ହେଲେ ଆଗୁସାର, ବାଷ୍କଳ ସେ ବିରୂପାକ୍ଷମୟ ବକାସୁର। ଜ୍ୟୋତି ପ୍ରଭା ନରାନ୍ତକ ହରୁ ବିଦ୍ୟୁବାଦୀ, ତ୍ରିଶିରା କାକାକ୍ଷ ଗଜ କର୍ଣ୍ଣ ଏକ ପାଦି। କର୍କଶ ପିଙ୍ଗଳାସୁର ମେଘନାଦ ବୀର, ଶାର୍ଦୂଳ ପ୍ରଳମ୍ବ ବକ ମହିଷ ମକର। ଏ ସର୍ବେ କରନ୍ତେ ଯୁଦ୍ଧ ଏକ ମୁଖ ହୋଇ, ତାକୁ ଦେଖି ଆଗୁସାର ହେଲେ ଶଚୀ ସାଇଁ। କରେ ବଜ୍ର ଧରି ସେହୁ କରନ୍ତେ ପ୍ରହାର, ପଳାଇଲେ ଭୟ ପାଇ ସବୁ ନିଶାଚର। ଅସୁରଙ୍କ ବଳ ଯହୁଁ ପକାଇଲେ ଭାଜି, ଉଠିଲା ତ୍ରିପୁରାସୁର କ୍ରୋଧରେ ଗରଜି। ଅନ୍ତରିକ୍ଷେ ବୁଲାଇଣ ପ୍ରହାରିଲା ଶୂଳ, ଦୂରୁ ଦେଖି ତାହା ଛେଦି ଦେଲେ ଆଖଣ୍ଡଳ। କୋପ ଭରେ ଇନ୍ଦ୍ର ତହୁଁ ପିଟିଲେ କୁଳିଶ, ତ୍ରିପୁର ଅଙ୍ଗରେ ବାଜି ନ ଭେଦିଲା ଲେଶ। ରତ୍ନାବଳୀ ଗଦା ଘେନି ମାଇଲେ କୁବେର, ପବନ ଶକତି ଅଗ୍ନି ମାଇଲେ ମୁଦର। ଯମ କାଳ ଦଣ୍ଡ ପୁଣ ବରୁଣ ଯେ ପାଶ, ଚନ୍ଦ୍ରମା ପେଶିଲେ ଖଡ୍ଗ ଚକ୍ରକୁ ଦିନେଶ। ଏହିପରି ନାନା ଶସ୍ତ୍ର ପ୍ରହାରିଲେ ସୁରେ, ତୀରେ ହେଲେ ନ ଭେଦିଲା ତ୍ରିପୁର ଶରୀରେ। ଦେଖି ଦେବଙ୍କର ଆଉ ନ ସ୍ଫୁରଇ କିଛି, ପୂର୍ବର ପରାଏ ଦୈତ୍ୟ ଉଭା ହୋଇଅଛି। ଦେବଙ୍କୁ ଆୟୁଧ ସବୁ କରି ଏକ ଠୁଳ, ଆପେ ବଜ୍ର ଧଇଲା ସେ ହୋଇ ମତ ଭୋଳ। କୁଳିଶ ବୁଲାଇ କରେ ଦେବଙ୍କୁ ଘଉଡ଼ି, ଗୋଡ଼ାନ୍ତେ ପଳାଇ ଗଲେ ଯେଝା ଯାନ ଧରି। ତାହା ଦେଖି ସ୍ୱର୍ଗପୁରେ ପଶିନ ତ୍ରିପୁର, ଦେବଙ୍କ ଭଣ୍ଡାର ଘର ସବୁ କଲା ଚୂର। ସୁଧର୍ମା ସଭାରେ ନିଜେ କଲା ବିହରଣ,
असुर रणको डाकी देला देवगण। मकर वाहन देई मकराक्षसकु पाश सहिते वरुणपुर हेला ताकू। कालघंट असुरकु हकारिण कति बोइला तू आजी ठारू हेलु जंतुपति। एते कही काल दंड महिमा तुलरे समर्पी पेशिला ताकू जम अधिकारे। विरूपाक्ष असुरकु डकाई सत्वर बोइला तू आजी ठारू होइलु कुबेर। रत्नावली गदाऊ पुष्पक विमान तोते देली हा नेई जाओ तू बहन। जतन रे धन रत्न भंडार पाळिबु मासकरे थरे आसी देखा देउथिबु। ଏହା କହି ଡକାଇନ ଭାସ୍କର ଦୈତ୍ୟକୁ ବୋଇଲା ତୁ ଚଳି ଯାଅ ପବନପୁରକୁ। ଏମନ୍ତ କହି ବାହନ ଆୟୁଧ ସେ ଦେଲା ସୁରଙ୍ଗଣୀ ପାଟ ଆଣି ଶାଢ଼ୀ ବନ୍ଧାଇଲା। ଅଗ୍ନିକେତୁ ଦୈତ୍ୟକୁ ବୋଇଲା ତୁ ବୀର ଆଜିଠାରୁ ଚଳାଇବୁ ଅଗ୍ନି ଅଧିକାର। ଏତେ କହିଣ ଛାଗଳ ମୁଦ୍ଗରେ ଦେଲା ମେଲାଣି ପାଇଣ ଦୈତ୍ୟ ସତ୍ୱରେ ଚଳିଲା। ଗୌରବ କରିଣ ତହୁଁ ଡାକି ରଶ୍ମି କେତୁ ବୋଲେ ଏକ ଚକ୍ର ରଥେ ବସ ଯାଏ ବେତୁ। ଏହା କହି ସମନ୍ତକ ମଣି ତାକୁ ଦେଲା ଭାସ୍କର ପଦକୁ ଦେଇ ଚକ୍ର ସମର୍ପିଲା। ଚନ୍ଦ୍ରକେତୁ ରାକ୍ଷସକୁ କଲା ନିଶାଚର ମାୟାବୀ ଦୈତ୍ୟ ପାଇଲା ମେଘ ଅଧିକାର। ବିଦୁମାଳା ନିଶାଚର ତାହା ସଙ୍ଗେ ଗଲା ନରାନ୍ତକ ଯାଇ ମର୍ତ୍ତ୍ୟପୁରେ ରାଜା ହେଲା। କାଳିୟ ନାଗ ନାମରେ ଏକ ନିଶାଚର ସେ ଯାଇ ପାତାଳପୁରେ ହେଲା ସର୍ପେଶ୍ୱର। ଆରୋହଣ କରି ସୁଖେ ଐରାବତ କନ୍ଧ ଆରୋହଣ କରି ସୁଖେ ଐରାବତ କନ୍ଧ। आपणे त्रिपुर हेला स्वर्गपुर इंद्र। काकाश नामरे जेउ दुरात्मा असुर ताहाकु डकाई आनी कहिला त्रिपुर। डगर होइन तुरे थाओ मोर कति तिनिपुर बार्ता आनी देउथिबु नीति। त्रिपुर नामेन एक असुर डकाई निज थाट मध्ये सेनापति कला सेही। शुक्र गुरुଙ୍କୁ डकाई रत्न वस्त्र देई मंत्रीपणे पूजा कला से दानव तही। महीକୁ पालନ୍ତି देवगण ଯେଉଁ ପରି दानवगण पालन कले ସେହି परी। ନିଜେ ତ୍ରିପୁର ବସିଲା ଇନ୍ଦ୍ର ସିଂହାସନେ ତିନିପୁରକୁ ପାଳଇ ବସି ସେ ଆସ୍ଥାନେ। ଶୁକ୍ରଙ୍କ ସଙ୍ଗେ ପ୍ରତ୍ୟହ ମନ୍ତ୍ରଣା କରିଣ ତ୍ରିପୁର ବାରତା ବୁଝଇ ରାକ୍ଷସ ରାଣ। ପ୍ରତି ମାସକରେ ଥରେ ଦିଗପାଳ ଗଣ ଆସି ତ୍ରିପୁରା ପାଶରେ କରନ୍ତି ଦଇନ। ତାହାଙ୍କୁ ବହୁ ସମାନ କରେ ସେ ଦଇତ ଏହିପରି ସ୍ୱର୍ଗପୁରେ ହେଲା ନରନାଥ। ବ୍ରହ୍ମାବରେ ସାରା ପୃଥି ଦିନ କରେ ଥରେ ପ୍ରଦକ୍ଷିଣ କରେ ସେହୁ ବସିଣ ରଥରେ। दंड छत्र सिंहासन आदि सची सह भोग करे आनंद रे सेहु दैत्य राय।
ଦେବତାମାନଙ୍କ ଭୋଗ ଦାନବେ ଭୁଞ୍ଜନ୍ତି। ବାହୁବଳେ ତିନି ପୁର ଶାସନ କରନ୍ତି। କାହାକୁ ତିଳେ ଭୟ ନ କରି ଅସୁର, ନିଶ୍ଚିନ୍ତ ମନରେ ଭୋଗ କରେ ସ୍ୱର୍ଗପୁର। ଦେବଗଣ ସ୍ୱର୍ଗ ଛାଡ଼ି ଦେଇ ଦାନବଙ୍କୁ, ଭୟ ସର୍ବେ ପଳାଇଲେ ଯେ ଘୋର ବନକୁ। ଏ ଶିବ ପୁରାଣ ଅଟେ ଅମୃତ ସମାନ, ପାନ କରି ସାଧୁ ଜନେ କହଇ ମୋହନ। ତ୍ରିପୁରାସୁର ଠାରୁ ନିଜେ ବିଷ୍ଣୁ ପରାଜୟ ହୋଇ ଧାତାଙ୍କ ସହିତ ମନ୍ତ୍ରଣା କରିବା। ଧାତାନନ୍ଦନ କୁହନ୍ତି ଶୁଣ ଋଷିଗଣ, ସ୍ୱର୍ଗ ଛାଡ଼ି ଦେବଗଣ ଭାବିଲେ କପୁଣ। ଚାଲ ସକଳେ ବୈକୁଣ୍ଠ ଭୁବନକୁ ଯିବା, ଶ୍ରୀ ବିଷ୍ଣୁଙ୍କ ପାଦ ତଳେ ଗୁହାରି କରିବା। ସେ କେବଳ ଆମ୍ଭ ଦୁଃଖ କରିବେ ହରଣ, ଏହା କହି ବାହାରିଲେ ସର୍ବଦେବଗଣ। ଇନ୍ଦ୍ରାଦି ସକଳ ଦେବେ ଚଳିଲେ ଅନ୍ତରେ, ପ୍ରବେଶ ହୋଇଲେ ଯାଇ କ୍ଷୀର ସିନ୍ଧୁ ତୀରେ। ଉଚ୍ଚେ ଡାକ ଦିଅନ୍ତି ହେ ପ୍ରଭୁ ନାରାୟଣ, ତ୍ରିପୁର ତାପରୁ ବାରେ କର ପରିତ୍ରାଣ। ପତିତ ପାବନ ତୁମ୍ଭେ ଶରଣ ସୋଦର, ନମସ୍ତେ ଅନନ୍ତ ଆଦି ମୂଳ ଦାମୋଦର। ଏହି ରୂପେ ସ୍ତୁତି କରୁ କରୁ ଦେବଗଣ, ମିଳିଲା ତ୍ରିପୁର ଯାଇ ସେଠାରେ ତକ୍ଷଣ। ତାକୁ ଦେଖି ନ ସ୍ଫୁରିଲା ଦେବତାଙ୍କୁ କିଛି, ବାତେ ରମ୍ଭା ଦଳ ପରି ଦେହ କମ୍ପୁଅଛି। ଅମରେ ଆକୁଳ ହେବା ଅନ୍ତର୍ଗତେ ଜାଣି, ଗରୁଡ଼ ଆରୋହୀ ବିଜେ କଲେ ଚକ୍ରପାଣି। କୋଳରେ ଅଛନ୍ତି ଲକ୍ଷ୍ମୀ ଜଗତର ମାତା, ନାନା ରତ୍ନ ଅଳଙ୍କାର ଅଙ୍ଗେ ବିଭୂଷିତା। ବିଷ୍ଣୁଙ୍କୁ ଦେଖନ୍ତେ ଗରଜିଲା ବ୍ରହ୍ମ ଦୈତ୍ୟ, ଇନ୍ଦ୍ର ବଜ୍ର ଧରିଛି ସେ ଆପଣାର ହସ୍ତ। ପିଟିଲା ତାହାଙ୍କୁ ଦୁଷ୍ଟ ଟେକି ଅନ୍ତରାଳେ, ପଡ଼ିଲା କୁଳିଶ ଯାଇ ବିଷ୍ଣୁ ବକ୍ଷସ୍ଥଳେ। ଅଙ୍ଗେ ବାଜି ବଜ୍ର ହୋଇ ଗଲା ସତେ ଚୂର, ତା ଦେଖି ଅସୁର ହେଲା ବଡ଼ ଚମତ୍କାର। କୋପେ ସୁଦର୍ଶନ ଚକ୍ର ପେଶିଲେ ଶ୍ରୀବତ୍ସୀ, ଅସୁର ଅଙ୍ଗରେ ବାଜି ନ ହୋଇଲା କିଛି। ଅତି ବେଗେ ସେ ଚକ୍ରକୁ ଧରି ନ ଆକର୍ଷି, ଗରଜନ କଲା ଦୈତ୍ୟ ଟହ ଟହ ହସି। ତାହା ଦେଖି ଭଗବାନ ଦେବଗଣ ତୁଲେ, ତ୍ରିପୁର ଆଗେ ନ ରହି ଅନ୍ତର୍ଧ୍ୟାନେ ଗଲେ। ତହୁଁ ନିଶାଚର ହୋଇ କୋପେ ଗୁରୁତର, କ୍ଷୀର ସିନ୍ଧୁ ମଧ୍ୟେ ପଶି କଲା ନାରଖାର। ଶଯ୍ୟା ରୂପରେ ଅନନ୍ତ ହୋଇଥିଲେ ସ୍ଥିତ, ତାହାଙ୍କୁ ଦେଖି ତାଡ଼ନା କଲା ମହାଦୈତ୍ୟ। ପରିଘ ସଦୃଶ ବାହୁ ବୁଲାଇଣ ବେଗେ, କଳ୍ପ ବୃକ୍ଷକୁ ଭାଙ୍ଗି ପକାଇଲା ରାଗେ। ଅସୁରର ପାପ ବୃଦ୍ଧି ଜାଣନ୍ତେ ଅନନ୍ତ, ବୈଷ୍ଣବୀ ମାୟାରେ କଲେ ଦିଗ ଆଚ୍ଛାଦିତ। ତ୍ରିପୁର ନେତ୍ରକୁ ଆଉ ନ ଦିଶିଲା କିଛି, ଆଗକୁ ଚାହାନ୍ତେ ଅନ୍ଧକାର ପୂରିଅଛି। ଜୟ କରି ସେହିଠାରୁ ବାହୁଡ଼ି ଅଇଲା, ବାଟରେ ଆସନ୍ତେ କାହାକୁ ହିଁ ନ ଦେଖିଲା। ସ୍ୱର୍ଗ ଭୁବନରେ ଯାଇ ହେଲା ପରବେଶ, ଅସୁରେ ଦେଖିଣ ତାକୁ ହୋଇଣ ହରଷ। କହିଲା ସକଳ କଥା ଅସୁରଙ୍କ ଆଗେ, ଶୁଣି ସର୍ବେ ପ୍ରଶଂସା କଲେ ଅନୁରାଗେ। କହନ୍ତି ଯେ ବିଧାତାଙ୍କ ସୁତ ବ୍ରହ୍ମବେତା, ଏଥୁ ଅନ୍ତେ ଶୁଣ ଦେବଗଣଙ୍କର କଥା।
ପରାଭବ ପାଇ ସର୍ବେ ସତ୍ୟ ଲୋକେ ଗଲେ। ବ୍ରହ୍ମା ଜଇଁ ବସିଥିଲେ ସେ ସ୍ଥାନେ ମିଳିଲେ। ଶୁକ୍ର ଆଦି ଦେବଗଣ କରି ନମସ୍କାର। ବୋଲନ୍ତି ଆମ୍ଭର ବାକ୍ୟ ଶୁଣ ବେଦ ବର। ପ୍ରଜାଜାତ ଅର୍ଥେ ତୁମ୍ଭେ ରହିଅଛ ଏଣେ। ତାହାଙ୍କୁ ତ୍ରିପୁରାସୁର ନାଶୁ ଅଛି ତେଣେ। ତୁମ୍ଭ ବର ପ୍ରସାଦରେ ହୋଇ ବଳିୟାର। ଛଡ଼ାଇ ଘେନିଲା ବଳେ ଆମ୍ଭ ଅଧିକାର। ଆମ୍ଭଙ୍କୁ ସ୍ୱର୍ଗ ଭୁବନୁ ଦେଲା ସେ ଗଉଡ଼ି। ସୁଧର୍ମା ସଭାରେ ଆପେ ବସିଅଛି ମାଡ଼ି। ଆମ୍ଭେ ସର୍ବେ ଧରି ନର ବାନର ଶରୀର। ମର୍ତ୍ତ୍ୟ ଭୁବନରେ ଆସି କରିଛୁ ସଞ୍ଚାର। ସଦା ଆମ୍ଭେ ଦେବଗଣ ତୁମ୍ଭ ଅନୁଗତ। ତୁମ୍ଭଙ୍କୁ ଆଶ୍ରୟ କରି ହେଲୁ ଅରକ୍ଷିତ। ଏ ଘୋର ଦୁସ୍ତରୁ ବାରେ ପରିତ୍ରାଣ କର। ତବ ପାଦେ କରୁଅଛୁ ସତେ ନମସ୍କାର। ସେ ଦାନବ ହରି ନେଲା ଆମ୍ଭ ପଦମାନ। ପୁନରପିତା ଆମ୍ଭଙ୍କୁ ଦିଅନ୍ତୁ ଆପଣ। ଏହି ରୂପେ ଦେବତାଙ୍କ ମୁଖୁ ବାକ୍ୟ ଶୁଣି। ଧ୍ୟାନମଗ୍ନ ହୋଇ ଚାହିଁ ଦେଲେ କୁଶ ପାଣି। ଆଗେ ଉଭା ହୋଇଛନ୍ତି ପ୍ରଭୁ ଦାମୋଦର। ଶ୍ରୀବତ୍ସ ଲାଞ୍ଛନ ତୁଲେ ଶୋହେ ପୀତାମ୍ବର। ଜଗତର କ୍ଷଣ ସେ ଯେ ପ୍ରଭୁ ଭଗବାନ। ଦେଖିବା ମାତ୍ରକେ ବ୍ରହ୍ମା ତେଜିଲେ ଆସନ। ନମସ୍କାର କରି ତାଙ୍କୁ କହନ୍ତି ବିଧାତା। ମୋର ଦୋଷ କ୍ଷମା କର ଜଗତ କରତା। ନମସ୍ତେ କମଳାପତି ନମ ଚିନ୍ତାମଣି। ଭବସାଗରକୁ ତୁମ୍ଭ ନାବ ଯେ ତରଣୀ। ତୁମ୍ଭ ପାଦ ପଦ୍ମ ଧ୍ୟାନ କରୁଥିଲି ବସି। ଏମନ୍ତ କାଳେ ଆପଣ ପ୍ରବେଶିଲେ ଆସି। ନ ଚାହିଁଲି ଯେଣୁ ତେଣୁ ଅର୍ଜିଲି ଅପରାଧ। ମୋର ଏ ଦୋଷକୁ କ୍ଷମା କର ଚକ୍ରାୟୁଧ। ସୃଷ୍ଟି ସରଜନା କାର୍ଯ୍ୟେ ହୋଇଛି ମୁଁ ସ୍ଥିତ। ତୁମ୍ଭ ବଳେ ଦେବଗଣ ହୁଅନ୍ତି ରକ୍ଷିତ। ତାହାଙ୍କୁ ଆପଣଙ୍କର ସବୁ କାଳେ ରକ୍ଷା। ଏକଥା କି ପାଇଁ ମୋତେ ଦେବେ କଲେ ପୁଚ୍ଛା। ପୂର୍ବ କାଳେ ଆପଣ ତ ବଳି ଯାଗଶାଳେ। ତ୍ରିବିକ୍ରମ ରୂପ ଧରିଥିଲ ଅବହେଳେ। ପାଦକରେ ବସୁମତୀ ଦ୍ୱିପାଦରେ ସ୍ୱର୍ଗ। ଆଚ୍ଛାଦି ନାଭିରୁ ପାଦେ ଜାତ କଲ ବେଗ। ବଳିକି ଚାପିନ ସେ ପାଦରେ ରସାତଳେ। ଏ ରୂପେ ଦେବଙ୍କୁ ଉଦ୍ଧାରିଛ କାଳେ କାଳେ। ତୁମ୍ଭ ପାଦ ପଦ୍ମୋଜନ ମନ୍ତେ ସୁରାସୁର। ତେବେ ସେ ପବିତ୍ର ହୋଇଲା ଏ ତିନି ପୁର। ପ୍ରହ୍ଲାଦ ଛଳେ ହେଲେ ନୃସିଂହାବତାର। ଶ୍ରୁତିକ୍ଷଣ ନଖରେ ପନ୍ତି ଦିଶେ ଭୟଙ୍କର। ସେ ନଖରେ ହିରଣ୍ୟର ଶରୀର ବିଦାରି। ଆପନେ ତ୍ରିପୁର ରକ୍ଷା କଲ ନର ହରି। ମଧୁକୈଟଭର ଯେ ଘେନିଲ ଜୀବନ। ତେଣୁ ତୁମ୍ଭ ନାମ ହେଲା ଶ୍ରୀ ମଧୁସୂଦନ। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ। ପ୍ରୀତି ଭରେ ପ୍ରୀତି ବାକ୍ୟ ଦେଲେ ଜନାର୍ଦ୍ଦନ। ଯାହା କହୁଅଛି ବ୍ରହ୍ମ ତା ଅଟଇ ସତ। ଅନେକ ଅସୁର ଆମ୍ଭେ କରିଛୁ ନିହତ। ବଳିକି ଚାପିବା କଥା କେମିଥ୍ୟା ବୋଲିବ। ଆବର କରିଛୁ ନାଶ ଅନେକ ଦାନବ। ସେମାନଙ୍କ ଠାରୁ ବଡ଼ ଏ ତ୍ରିପୁରାସୁର। ତ୍ରୈଲୋକ୍ୟ ଜିଣିଲା ତୁମ୍ଭ ତହୁଁ ପାଇବର। ଦେବତାଙ୍କୁ ଜୟ କଲା କିଞ୍ଚିତ ସମରେ। କାହାରି ଆୟୁଧ ଦେଖ ରହି ନାହିଁ କରେ। ଦିନଜନ ପ୍ରାୟ ହୋଇଛନ୍ତି ଦେବଗଣ। ତଥାପି ସେ ଶାନ୍ତ ନୁହେଁ କରେ ଦୁଷ୍ଟପଣ। ବୋଲୁଛି ତୁମକୁ ନିଶ୍ଚେ କରିବି ବିନାଶ।
ଶତ୍ରୁ ଶେଷ କରି ଆଉ ନ ରଖିବି ଲେଶ। ଏହି ରୂପେ ହୃଦୟରେ ଭାଳି ସେ ଦୁର୍ବୃତ୍ତ, ସକଳ ପ୍ରକାରେ ହୋଇଅଛି ଦୃଢ଼ ଚିତ୍ତ। ଇନ୍ଦ୍ର କରୁ ଛଡ଼ାଇଣ ବଜ୍ର ନେଲା ସେହି, ବିହାର କରୁଛି ଐରାବତକୁ ଆରୋହୀ। ସ୍ୱର୍ଗପୁରେ ସାର ଯେଉଁ ଉଚ୍ଚେ ଶ୍ରବାହୟ, ଆପଣାର କଲା ତାହା ହୋଇଣ ନିର୍ଭୟ। ଆବର କହିବା କେତେ ନାମ ମାନ ଧରି, ହରିଲା ପତିବ୍ରତାଙ୍କୁ ଶଚୀ ଆଦି କରି। କୁବେରକୁ ଜିଣି ନେଲା ପୁଷ୍ପକ ବିମାନ, ରତ୍ନାବଳୀ ଗଦା ତୁଲେ ଶ୍ରେଷ୍ଠ ନିଧିମାନ। ମହିଷ ତୁଲେ ଯମର କାଳ ଦଣ୍ଡ ନେଲା, ବରୁଣ ହସ୍ତରେ ପାଶ ରଖାଇ ନ ଦେଲା। ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କର ବାଟ ଦେଲା ରୁନ୍ଧି, ଆକୁଳ ହେଉଛି ପୃଥ୍ୱୀ ତା ଭୟରେ କାନ୍ଦି। ଦେବଙ୍କୁ ସ୍ୱର୍ଗରୁ ତଡ଼ି ଦିଅନ୍ତେ ସେ ଡରି, କ୍ଷୀର ସିନ୍ଧୁ ତୀର୍ଥେ ମତେ କରିଲେ ଗୁହାରି। ସେ କାଳେ ତ୍ରିପୁର ତହିଁ ହୋଇ ପରବେଶ, ଦେବତାମାନଙ୍କୁ ପୁଣି ଦେଲା ଘୋର ତ୍ରାସ। ତାହା ଜାଣି ଅଇଲି ମୁଁ ଚକ୍ରଧରି କର, ଗରଜି ଉଠିଲା ମତେ ଦେଖନ୍ତେ ତ୍ରିପୁର। ଇନ୍ଦ୍ରଠାରୁ ବଜ୍ର ନେଇ ଧରିଥିଲା କର, କୋପେ ପ୍ରହାରିଲା ତାହା ମୋର ହୃଦୟର। ମୋ ହୃଦୟରେ ବାଜି ବଜ୍ର ହୋଇ ଯାନ୍ତେ ଚୂର୍ଣ୍ଣ, ଦୈତ୍ୟର କଣ୍ଠକୁ ପେଶିଲି ମୁଁ ସୁଦର୍ଶନ। ନୋହିଲା ତାହାର କିଛି ସୁଦର୍ଶନ ବାଜି, ବଳେ ସେ ଧରିଲା ମୋର ଚକ୍ରକୁ ଗରଜି। ଚକ୍ର ଧରି ଗୋଡ଼ାଇଲା ଯହୁଁ ନିଶାଚର, ଦେବଙ୍କୁ ଘେନିଣ ତହୁଁ ହେଲି ମୁଁ ଅନ୍ତର। ନିଷ୍ଠୁର ପାପାତ୍ମା ଅଟେ ସେ ଦୁଷ୍ଟ ଦୈତ୍ୟ, ତଦନ୍ତେ ଶେଷକୁ କଲା ତାଡ଼ନା ବହୁତ। କଳ୍ପ ବୃକ୍ଷର ଶାଖା ଭାଙ୍ଗି ପକାଇଲା, କ୍ଷୀର ସମୁଦ୍ରକୁ ସେହୁ ପିଇ ଶୁଖାଇଲା। ମାୟାରେ ଅନନ୍ତ ଯହୁ କଲେ ଅନ୍ଧକାର, ବାହୁଡ଼ି ଅଇଲା ତାହା ଦେଖି ନିଶାଚର। ଲକ୍ଷ୍ମୀ ଗରୁଡ଼ ଏ ଦୁହେଁ ରହିଛନ୍ତି ଏକା, ତେଣୁ ଦେବଙ୍କର ମନେ ଉପୁଜଇ ଶଙ୍କା। ସର୍ବବ୍ୟାପୀ ଅସୁର ଯେ ପବନ ହୁ ବେଗ, ତା ଭୟରେ ଋଷିଗଣ ନ କରନ୍ତି ଜାଗ। ବଜ୍ର ସହିତରେ ଚକ୍ର କରେ ଘେନିଅଛି, ଦେଖି ଦେବତାଙ୍କ ମନେ ଭୟ ଯେ ହେଉଛି। ତୁମ୍ଭବରେ ମହାବଳଶାଳୀ ସେ ଅଟଇ, ଅଳ୍ପ ଦିନେ ଯଶୋବନ୍ତୀ ପୁର ସେ ନେବଇ। ନାନା କୌଶଳ ମାନ ମତେ ଜଣାଅଛି, କେବଳ ତୁମ୍ଭରି ଯୋଗେ ତାହାକୁ ଛାଡ଼ିଛି। ତୁମ୍ଭ ବର ବ୍ୟର୍ଥ ହୋଇ ଯିବ ଭାବି ମନେ, ନ ମାରଇ ଅସୁରକୁ ଶୁଣ ସାବଧାନେ। ଶ୍ରୀ ବିଷ୍ଣୁ ମୁଖରୁ ଏହା ଶୁଣି ଦେବଗଣ, ମହାଭୟେ ଥରହର ହୋଇଲେ କପୁଣ। ଧାତା ବୋଇଲେ ହେ ପ୍ରଭୁ ଜଗତ ଠାକୁର, ଯାହା ପଛେ ଶାସ୍ତି ଦିଅ ସବୁ ଦୋଷ ମୋର। ବହୁ କଠୋର ସାଧନା ଦେଖି ଦଇତର, ଆଗ ପଛ ନ ବିଚାରି ଦେଲି ମୁହିଁ ବର। ଏପରି କହିଣ ଥରହର ହେଲେ ଧାତ, କମ୍ପିଲା ତାହାଙ୍କ ଗାତ୍ର ଯେହ୍ନେ ରମ୍ଭାପତ୍ର। ତା ଦେଖି ମନେ ବିସ୍ମୟ ସୁରପତି ହେଲେ, ଅଜ୍ଞାନ କ୍ଷେତ୍ର ମୋହନ ଗୀତ ଯେ ରଚିଲେ। ନମଃ ଶିବାୟ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ନମଃ ଶିବାୟ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ।